ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱର। ଆଜି ଆମର ଭୁବନେଶ୍ୱର ଠାରେ ପାଣ୍ଡ୍ରା ଛକରେ, ଏଇଟା ଆପଣଙ୍କର ସାଇ ମନ୍ଦିର ଅଛି ତ, ହାଇଟେକ୍ ଷ୍ଟାଣ୍ଡ ପାଖରେ, ଅଟୋ ଷ୍ଟାଣ୍ଡ ପାଖରେ, ତ ସେଇଠି ଆମର ଗୋଟେ ମହାସଂଘ ତରଫରୁ, ଭୁବନେଶ୍ୱର ତରଫରୁ ଗୋଟିଏ ବୈଠକ ବସିଥିଲା। ତ ସେଇ ବୈଠକରେ ଆମର କିଛି ନୂତନ ଭାଇମାନେ ଜଡ଼ିତ ହେବା ପାଇଁ ଆଜି ବୈଠକଟି ରଖାହେଇଥିଲା। ତ ସେଇ ଭାଇମାନେ ଆଜି ଆମର ମିଟିଂ ଜରିଆରେ ସମସ୍ତେ ସଂଘ ବିଷୟରେ, ମହାସଂଘର ଗାଇଡ଼ଲାଇନ୍ ବିଷୟରେ ସମସ୍ତେ ସବୁ କିଛି ବୁଝିଲେ ଏବଂ ଜଡ଼ିତ ମଧ୍ୟ ହେଲେ। ତେଣୁ କରିକି ଆମର ହାଇଟେକ୍ ଷ୍ଟାଣ୍ଡର ଜଣେ ଭାଇଙ୍କ ପାଖରୁ ମତାମତ ନେବା, ଆମ ମହାସଂଘର ଆଲୋଚନା କେମିତି ଲାଗିଲା ସେ ନିଜେ କହିବେ। କହୁନ, ତମେ କହୁନ। ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମର ଡ୍ରାଇଭର ମହାସଂଘରେ ରହିବା ପାଇଁ ବହୁତ ପିଲାମାନଙ୍କର ଆଗ୍ରହ ଥିଲା, ଇଚ୍ଛା ଥିଲା, ଆଉ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘରେ ସଂଘ ସହିତ ଜଡ଼ିତ ହେବା ସହିତ ସେଥିପାଇଁ ଆମେ ଯୋଗାଯୋଗରେ ଥିଲୁ। ଆଜି ତାର ଫଳାଫଳଟା ମିଳିଛି। ସମସ୍ତେ ଆମେ ଡ୍ରାଇଭର ମହାସଂଘ ସହିତ ଜଡ଼ିତ ହୋଇଛୁ। ଆଗକୁ ବି ଡ୍ରାଇଭର ମହାସଂଘ ସହିତ ଜଡ଼ିତ ହୋଇ ସବୁ କାମ କରିବୁ। ସବୁବେଳେ ହିଁ ରହିବୁ ଆମେ। ସବୁବେଳେ ହିଁ ରହିବୁ। ଜୟ ଜଗନ୍ନାଥ, ଜୟ ବିଶେଷ ଜଗନ୍ନାଥ। କରିକି ଏ କାର୍ଯ୍ୟକ୍ରମର ମୁଖ୍ୟ ଭାଇ ଯିଏ ଯୋଗାଯୋଗରେ ଥିଲେ, ଆମର ଜିଲ୍ଲାର ସହ ସମ୍ପାଦକ ଭାଇ। ମିଟିଂ ତ ଆକ୍ଚୁଆଲି ଆମେ ଦିନ ବେଳେ କରିଥିଲୁ, କିନ୍ତୁ ଅସୁବିଧା ବଶତଃ ଏଇଟା ସନ୍ଧ୍ୟାବେଳେ କଲୁ। ତେଣୁ ଆମର ଗାଙ୍ଗୁଲି ଭାଇ ମୁଖ୍ୟ ହିସାବରେ ସେ ଯୋଗାଯୋଗ କରିଥିଲେ। ଗାଙ୍ଗୁଲି ଭାଇ ଟିକେ କହିବେ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ନୂତନ କରି ଆମର 50 ଖଣ୍ଡେ ଭାଇମାନେ ସଂଗଠନରେ ଆଜି ଜଡ଼ିତ ହେଲେ। ମହାସଂଘ ତାଙ୍କୁ ବହୁତ ଭଲ ଲାଗିଲା, ସେଥିପାଇଁ ମହାସଂଘରେ ସେ ଜଡ଼ିତ ହୋଇଛନ୍ତି। ଆଉ ଆଗାମୀ ଦିନରେ ବି ଏଟାକୁ ଆହୁରି ବଡ଼ ଧରଣର ବି କରାହେଉଛି, ଏଇ ଜୋନ୍ଟିକୁ, ଆମର ଜୋନ୍ ଟୁଟିକୁ। ଆଉ ଟାଙ୍ଗି ଚିଲିକାରେ ଆଜି ଗୋଟେ ବୈଠକ ବି ଥିଲା ଦିନରେ, ତ ସେଥିପାଇଁ ଏଠି ଯୋଗଦାନ ଦେଇ ହେଲାନି। ଯେହେତୁ ଭାଇମାନଙ୍କ ସମସ୍ତଙ୍କର ଟିକେ ଥିଲା, ଭାଇମାନେ ଆପଣ ରହିବେ ବୋଲି, ସେଥିପାଇଁ ଆଜି ଏଇ ଜୋନ୍ଟି ରହିଥିଲୁ, ଏଇ ମିଟିଂଟା ଆଜି କରିଥିଲୁ। ଜୟ ଜଗନ୍ନାଥ। ଆଉ ବିଶେଷ କରିକି ଜୟ ଆମର ଜଗନ୍ନାଥ। ସମସ୍ତ ଭାଇମାନେ ମଧ୍ୟ ଆସିଥିଲେ, ବିଷ୍ଣୁ ଭାଇ ମଧ୍ୟ ଆସିଥିଲେ, ଆମ ଶ୍ରୀକାନ୍ତ ଭାଇ ଜୋନ୍ ଟୁର ସଭାପତି ମଧ୍ୟ ଆସିଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା ନୂତନ ଭାଇମାନଙ୍କୁ ପାଖରେ ପାଇକି। ନିଶ୍ଚୟ ଆମ ଆମର ଭୁବନେଶ୍ୱରକୁ, ଓଡ଼ିଶା ଡ୍ରାଇଭର ମହାସଂଘକୁ ଆହୁରି ଆଗକୁ ନେବାରେ ସମସ୍ତ ଭାଇମାନେ ସଫଳ ହେବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।